ରାଜ୍ୟରେ ବିଜେଡ଼ି ସରକାର ଦୀର୍ଘ 25 ବର୍ଷ ଶାସନ କରି ବିଭିନ୍ନ ପ୍ରଚାର ଓ ପ୍ରସାର କରୁଛି। ଅନେକ ଯୋଜନା ବିଜେଡ଼ି ସରକାର କରିଥିଲେ ମଧ୍ୟ ତାହା ସଫଳ ରୂପାୟନ ହୋଇପାରୁନାହିଁ, ସେଥିମଧ୍ୟରୁ ଏ ବସୁଧା ଯୋଜନା, ଯାହାଫଳରେ ଗ୍ରାମବାସୀମାନେ ଏବେ ବି ନଈ ଉପରେ ନିର୍ଭର କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ପ୍ରଚାରରେ ସୀମିତ ବସୁଧା ଯୋଜନା, ହୋର୍ଡିଂ ଏବଂ କାନ୍ଥରେ ସୀମିତ ବସୁଧା ଯୋଜନା, ଏ ଦୃଶ୍ୟ ହେଉଛି ଦରଡ଼ିପାଳ ଗ୍ରାମରେ ଅଚଳ ହୋଇପଡ଼ିଥିବା ବସୁଧା ଯୋଜନା ପ୍ରକଳ୍ପର। ଘସିପୁରାର ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର 2013 ମସିହାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମାତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେବାର 6 ଦିନ ପରେ ପାଇପ୍ ଫାଟି ଅଚଳ ହୋଇଗଲା ପ୍ରକଳ୍ପ। ସେବେଠାରୁ ନଈକୂଳରେ ଚୁଆ କରି ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ନା, ପାଣି ନାଗି ଆମର ଅସୁବିଧା। 2013 ତ ପାଣି ଟାଙ୍କିଟା ଉଦ୍ଘାଟନ କରିଥିଲେ ବଦ୍ରିବାବୁ, ଆଉ 6 ଦିନ ପାଣି ଖାଇଛୁ, ସେଇଠୁ ବନ୍ଦ ହେଲା। ପାଣି ଟାଙ୍କି କଲର କରିଦେଇକିନା ତାଙ୍କର ବିଲ୍ ଉଠାଇଦେଲେ, ଆମେ ପାଣି ନାଗି ଅସୁବିଧା ହେଉଛି ଆମର। ଆଉ ପାଣି ଆମର ନଦୀ ନାଳ ସବୁ ଶୁଖିଗଲା, ଶୁଖିଗଲା ପରେ ନଦୀରେ ଖଣ୍ଡିଏ ଗାଡ଼ କରି ସେଥିରେ ଧାଡ଼ି ଲଗାଇ ମା ଭଉଣୀ ମାନେ ଧାଡ଼ି ଲଗାଇ ଯାହାର ସିରିଏଲ ଯେତେବେଳେ ପଇଲା ସେ ପାଣି ଟିକେ ବୁଡ଼େଇକି ନେଉଛି। ଆମେ ଯେବେ ସକାଳୁ ଗନୁ ପାଣି ଟିକେ ନଦୀକି ଆଣିବା ପାଇଁ, ତାହେଲେ ଆମକୁ 10ଟା 11ଟା ହେଉଛି ବସିକି ଆମ ସିରିଏଲ ପଇନେ ପାଣି ଆମେ ଆଣୁଛୁ। ନିମ୍ନମାନର କାମ ହୋଇଥିବାରୁ ମାତ୍ର 6 ଦିନରେ ପାଇପ୍ ଫାଟିଗଲା, ସେବେଠୁ ଅଚଳ ହୋଇ ପଡ଼ି ରହିଲା ପ୍ରକଳ୍ପ। ଏନେଇ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ କିଛି ଲାଭ ନ ମିଳିବାରୁ ବାଧ୍ୟ ହୋଇ ନଈରେ ଚୁଆ ଖୋଳି ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ଏପଟେ ଅଚଳ ପ୍ରକଳ୍ପକୁ 5G ରଙ୍ଗରେ ରଙ୍ଗେଇ ଠିକାଦାର ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପାଣି ପାଇଁ ନଦୀରେ ବି ନିର୍ଭର କରୁଛୁ ଯେ ନଦୀରେ ବି ପାଣି ନାହିଁ, ଶୁଖିଗଲାଣି। ଗାଡ଼ ଖୋଳିକି ଚଉ ଇଏ କରିକି ପାଣି ବୋହିକି ଆଣୁଛୁ, ପିଇବା ପାଇଁ ଅସୁବିଧା ହେଉଛି, ଯେଉଁ ଗାଧେଇବା ପାଇଁ ବି ଅସୁବିଧା ହେଉଛି, ସେପଟରେ ରେମ୍ଭାଳ ବି ସେଠି ବି ପାଣି ନାହିଁ। ପାଣି ତ ଆମେ ବହୁତ ହଇରାଣ ହେଉଛୁ, ନଈର ପାଣି ନାହିଁ, ଖୋଳିକିନା ଚଉକା କରିକି ପାଣି ବାହିକି ନେଉଛୁ, ଛାଙ୍କିକି ପିଉଛୁ, ଦେହ ପା ଖରାପ ହେଉଛି, ମେଡ଼ିସିନ ଖାଉଛୁ। ଆଟିଆ ପରେ ବି ପାଣି ନାହିଁ, ଟିଏଲ୍ରେ ବି ପାଣି ରହୁନାହିଁ, ଶୁଖିଯାଉଛି। ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ଆଉ କେବଳ ଦରଡ଼ିପାଳ ଗ୍ରାମରେ ନୁହେଁ, ବରଂ ରାଜ୍ୟର ଅନେକ ସ୍ଥାନରେ ଏଭଳି ବସୁଧା ଯୋଜନାର ପ୍ରକଳ୍ପ ଅଚଳ ଅବସ୍ଥାରେ ଥିବା ଦେଖିବା ପାଇଁ ମିଳିଛି। କେଉଁଠି ବସୁଧା ଯୋଜନା ପହଞ୍ଚି ପାରିନି ତ କେଉଁଠି ପ୍ରକଳ୍ପ ହୋଇଛି ମାତ୍ର ପାଣି ଯୋଗାଇ ହେଉନି, ଏମିତିରେ ବସୁଧା ଯୋଜନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।